ଚେତନାର ଚୈତାଳି। ଅନେକ ସମୟରେ ଅନେକ ଲୋକ ସେମାନେ ଏତେ ପରିଶ୍ରମ କରନ୍ତି, ଉପରକୁ ଉଠିବା ପାଇଁ ଏତେ ଚେଷ୍ଟା କରନ୍ତି, ଏତେ ଗଳଦ୍ଘର୍ମ ଉଦ୍ୟମ କରନ୍ତି। ଏଇ ଗଳଦ୍ଘର୍ମ ଉଦ୍ୟମର ଧାଁ ଦୌଡ଼ ଭିତରେ ସେମାନେ ବର୍ତ୍ତମାନକୁ ଗୁରୁତ୍ୱ ଦିଅନ୍ତି ନାହିଁ ଏବଂ ବର୍ତ୍ତମାନକୁ ଭୁଲିଯାଆନ୍ତି। ବର୍ତ୍ତମାନକୁ ଗୁରୁତ୍ୱ ଦେଉନଥିବା ଏବଂ କେବଳ ଭବିଷ୍ୟତ ଉପରେ ଧ୍ୟାନ ଦେଉଥିବା ଗୋଟେ ଲୋକର କଥା ଇଏ। ଚୀନ ଦେଶର କଥା। ଜଣେ ଲୋକଟି ବହୁତ ଧନୀ ଥିଲା। ତାପରେ ବହୁତ କୋଠାବାଡ଼ି, ଗାଡ଼ି ମଟର ଏବଂ ସୁନ୍ଦରୀ ସ୍ତ୍ରୀ, ଏସବୁ କଥା ଥିଲା। କିନ୍ତୁ ତଥାପି ସେ ଦୁଃଖୀ ଥିଲା, ଯେମିତି ଅନେକ ଲୋକ ଦୁଃଖୀ ଥାଆନ୍ତି। ତାକୁ ତା ଡ୍ରାଇଭରଟି ତା ପାଖରେ ବହୁତ ଦିନ ଧରି କାମ କରୁଥିଲା। ସେ ସବୁବେଳେ ପଚାରେ, "ବାବୁ, ଆପଣ 10ଟା କୋଠାଘର କରିଛନ୍ତି, ଆପଣ ତ ମାତ୍ର ଚାରିଟା ରୁମ୍ରେ ରହୁଛନ୍ତି, ବାକି ଘର ଗୁଡ଼ାକ କାହିଁକି ଆପଣ କରିଛନ୍ତି?" କହିଲେ, "ତୁ ସେ କଥା ବୁଝିପାରିବୁନୁ। 10ଟା ଘର ମୋର ଅଛି ମାନେ ମୋର ସହରରେ ମୋର ଗୋଟେ ଅଲଗା ପ୍ରକାର ଖ୍ୟାତି ଅଛି। ମୋତେ ଲୋକ ଜାଣନ୍ତି ମୁଁ ଗୋଟେ ଧନୀ ଲୋକ।" ଆଉ ଦିନେ ପଚାରିଲା, "ସାର୍, ଆପଣଙ୍କର ଗୋଟିଏ ଗାଡ଼ି ବା ଦୁଇଟି ଗାଡ଼ିରେ ଆପଣ କାରବାର କରୁଛନ୍ତି। ଆପଣଙ୍କର 10ଟି ମର୍ସିଡ଼ିଜ୍, ରୋଲ୍ସ ରଏସ୍ ଆଉ କ'ଣ କ'ଣ ଦାମୀ ଗାଡ଼ି ସବୁ ଅଛି। ଏ 10ଟି ଗାଡ଼ିର କ'ଣ ଦରକାର?" ସେ କହିଲା, "ସେଇଟା ଦରକାର କ'ଣ ତୁ ଜାଣିଥିଲେ ତୁ କାହିଁ ଡ୍ରାଇଭର ହେଇଥାନ୍ତୁ? ତାର କିଛି ଗୁରୁତ୍ୱ ରହିଛି।" ଏଭଳି ପ୍ରତ୍ୟେକ 6 ମାସ, 7 ମାସ ଅନ୍ତରରେ ଯେତେବେଳେ ଦୂର ବାଟକୁ ଯାଇଥାନ୍ତି, ଡ୍ରାଇଭର ଏବଂ ମାଲିକ କଥାବାର୍ତ୍ତା ହୁଅନ୍ତି। ମାଲିକ ସବୁବେଳେ ତାକୁ କହନ୍ତି, "ତୁ ବୁଝିପାରିବୁନି, ତୁ ଗୋଟେ ଗରିବ ଲୋକ, ତୋର କୌଣସି ମହତ୍ୱାକାଂକ୍ଷା ନାହିଁ, ଉପରକୁ ଉଠିବାର ଅଭିଳାଷ ନାହିଁ। ତୁ ତେଣୁ ଏଇଠି ଏଇଭଳି ସ୍ଥିତାବସ୍ଥାକୁ ଆଦରିକି ତୁ ଏଇଭଳିଆ ପଡ଼ିଥିବୁ। ତୁ ବର୍ତ୍ତମାନରେ ବଞ୍ଚୁଛୁ, ତୋର ଭବିଷ୍ୟତ ବୋଲି କିଛି ଚିନ୍ତା ନାହିଁ।" ଡ୍ରାଇଭର ଡ୍ରାଇଭର, ବାବୁ ବାବୁ। ଦିନେ ଦିନେ ସେ ଡ୍ରାଇଭର ମାଲିକଙ୍କୁ ଛାଡ଼ିଲା ବେଳେ ଦେଖେ, ତାଙ୍କର ମାଲିକଙ୍କ ଯେଉଁ ପତ୍ନୀ, ସୁନ୍ଦରୀ ପତ୍ନୀ, ତା ଆଖିରେ ବିଷାଦ। ମାଲିକଙ୍କ ପାଖରେ ଗୋଟେ ମୁହୂର୍ତ୍ତ ସମୟ ନଥାଏ। ଘରକୁ ପଶନ୍ତି, ପୁଣି ବାହାରି ଯାଆନ୍ତି। ଅଫିସରୁ ଆସନ୍ତି, ତାପରେ ପୁଣି ଅନ୍ୟ କେଉଁ କାମରେ ବାହାରି ଯାଆନ୍ତି। ଏବଂ ଇଏ ଯେତେବେଳେ ବ୍ରିଫ୍ କେସ୍ ରଖିଦିଏ ବା କୌଣସି ଜିନିଷପତ୍ର ବାବୁଙ୍କର ନେଇକି ଘର ଭିତରେ ରଖେ, ସେତେବେଳେ ସେ ଦେଖନ୍ତି ଏଇ ପ୍ରକାର ବିଷାଦ ବଳ ଚେହେରା ତାଙ୍କ ମାଲିକାଣୀଙ୍କର। ଦିନେ ଗୋଟେ ବଡ଼ ଡିଲ୍ କରୁଥିଲେ ମାଲିକ ଏବଂ ସେଥିରେ ସେ ବିଫଳ ହେଇଗଲେ ଏବଂ ତାଙ୍କର ହାର୍ଟ ଆଟାକ୍ ହେଇଗଲା, ହୃଦରୋଗ, ହୃଦଘାତରେ ସେ ମରିଗଲେ। ସେତେବେଳେ ମାତ୍ର ତାଙ୍କର ବୟସ 50 କି 51 ବର୍ଷ ବୟସ ହେଇଥିଲା। ସେଦିନ ଏଇ ଖବର ନେଇକି ଆସିଲା ଡ୍ରାଇଭର। କିନ୍ତୁ ମାଲିକାଣୀ ବିଶେଷ ଦୁଃଖୀ ହେଲେନି, କାରଣ ତାଙ୍କ ପାଇଁ ବୋଧେ ତାଙ୍କର ସ୍ୱାମୀ କେବେ ନଥିଲେ। କେବଳ ଖାଲି କାଗଜପତ୍ର ଥିଲେ, ବାହା ହେଇଥିଲେ ସେମାନେ, କିନ୍ତୁ ତାଙ୍କ ସ୍ୱାମୀ ତାଙ୍କ ପାଖରେ କେତେବେଳେ ନଥିଲେ। ଶବ ସଂସ୍କାର ଇତ୍ୟାଦି କାମ ସରିଲା ପରେ ଦିନେ ସେ ଡ୍ରାଇଭରକୁ ସେ ମାଲିକାଣୀ ତ ଅଦ୍ଭୁତ ପ୍ରସ୍ତାବ ଦେଲେ। କହିଲେ, "ତୁମର ଯଦି ଆପତ୍ତି ନଥିବ, ମୁଁ ତୁମକୁ ବାହା ହେବି।" ସେ କହିଲା, "ମ୍ୟାଡ଼ାମ୍, ଆପଣ ଏ କଥା କ'ଣ କହୁଛନ୍ତି? ମୁଁ ଗୋଟେ ସାଧାରଣ କର୍ମଚାରୀ, ମୋର କିଛି ନାହିଁ ଭବିଷ୍ୟତ।" ସେ କହିଲେ, "ତୁମେ କିଛି ଭବିଷ୍ୟତ ନାହିଁ ବା ତୁମେ ଭବିଷ୍ୟତ ନେଇକି ଗୁରୁତ୍ୱ ଦିଅ ନାହିଁ ବୋଲି, ତୁମେ ଭବିଷ୍ୟତ ଉପରେ ବହୁତ ବେଶୀ ଗୁରୁତ୍ୱ ଦିଅ ନାହିଁ ବୋଲି ମୁଁ ତୁମକୁ ଏ କଥା କହିଲି, କାରଣ ମୁଁ ବର୍ତ୍ତମାନରେ ବଞ୍ଚିବାକୁ ଚାହେଁ।" ଏବଂ ସତକୁ ସତ ସେ ଚୀନର ସେ ଯେଉଁ ଧନୀ ମାଲିକଙ୍କ ପତ୍ନୀ ସେ ଡ୍ରାଇଭରକୁ ବାହା ହେଇଗଲେ ଏବଂ ଡ୍ରାଇଭର ସାଙ୍ଗରେ ସେ ସୁଖରେ ରହିଲେ। ଏ କଥାଟି ଗୋଟେ ପରି କାହାଣୀ ଭଳି ଥାଏ, କିନ୍ତୁ ଅନେକ ସମୟରେ କଥା ସତ ହୁଏ। କଥାଟିର ସେ କିଏ କାହାକୁ ବାହା ହେଲା ବା କ'ଣ ହେଲା, ସେଟା ବଡ଼ କଥା ନୁହଁ। କିନ୍ତୁ କେବଳ ଯଦି ପ୍ରତିଦିନ ଆମେ ଭବିଷ୍ୟତ ଉପରେ ଗୁରୁତ୍ୱ ଦେଉଥିବା, ଭବିଷ୍ୟତରେ ଆହୁରି ବଡ଼ ଜୀବନ, ଆହୁରି ସୁଖୀ ଜୀବନ, ଆହୁରି ବିଳାସୀ ଜୀବନ, ଆହୁରି ଗୁରୁତ୍ୱପୂର୍ଣ୍ଣ ଜୀବନ ବଞ୍ଚିବାକୁ ଚାହୁଁଥିବା, ତାହେଲେ ଆମେ ଜୀବନ ବଞ୍ଚିବା କେତେବେଳେ? କାରଣ ଅନେକ ସମୟରେ ଦେଖୁ, ଆମେ ବହୁତ ବାଟ ଗଲା ପରେ ଯେତେବେଳେ ପହଞ୍ଚିବା ଉପରେ ଭାବୁ ଯେ ପ୍ରକୃତରେ ଭଲ ଦିନ ଗୁଡ଼ାକ ଆମେ ପଛରେ ଛାଡ଼ି ଆସିଲେ, ସେଇ ଦିନ ଗୁଡ଼ାକ ହିଁ ଭଲ ଦିନ ଥିଲା। ତେଣୁ ବନ୍ଧୁଗଣ, ଆମେ ଭବିଷ୍ୟତ କଥା ଭାବିବା ନିଶ୍ଚୟ, କିନ୍ତୁ ଭବିଷ୍ୟତ ଉପରେ ଏତେ ବେଶୀ ଧ୍ୟାନ ଦେବା ନାହିଁ ଯାହା ପାଖରେ ବର୍ତ୍ତମାନ ଗୁରୁତ୍ୱହୀନ ହେଇଯିବ ଏବଂ ସବୁକିଛି ସେଇଭଳି ଥିବ, ବିରାଟ ଘର, ଅନେକ ଗୁଡ଼ିଏ ଘର, ବହୁତ ଗୁଡ଼ିଏ ଗାଡ଼ି, ବହୁତ ପଇସା, ଟଙ୍କା ପଇସା, କିନ୍ତୁ ଆମେ ନଥିବା। ଇଏ ହେଉଛି କଥାର ତାତ୍ପର୍ଯ୍ୟ। ଧନ୍ୟବାଦ।